ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। Good evening to all. ଆଜି ମୁଁ ଭିଡ଼ିଓ ମର୍ଣ୍ଣିଂରୁ ପୋଷ୍ଟ କରିପାରିନି, ସରି। କାରଣ ସଣ୍ଡେ ଆବାକସ୍ କ୍ଲାସ୍ ଚାଲେ, ଯେହେତୁ ସଟର୍ଡେ ସଣ୍ଡେ ଆଉ ବହୁତ ଆଜି ୱାର୍କଲୋଡ଼ ହୁଏ। ତ ମୁଁ ଏବେ ଆସି ଗାଧେଇ ପାଧେଇ ଖାଇଛି। ଆପଣ ଟାଇମ୍ ଏବେ ବୋଧେ 3:30 ହେଲାଣି, 2:30ରେ ଘରେ ପହଞ୍ଚିଲି। ତ ଆଜି ସେଥିପାଇଁ କୌଣସି ଭିଡ଼ିଓ ହୋଇପାରିନି। କିନ୍ତୁ ଆଜି ଗୋଟେ ଭିଡ଼ିଓ କରିବାର ରିଜିନ୍ ମଧ୍ୟ ଆଉ ଗୋଟେ ସୁନ୍ଦର କଥାଟେ। କିଏ କହିଲା ପରିଶ୍ରମର ଫଳ ମିଳେନି? ଆପଣଙ୍କୁ ଯଦି ସତ୍ୟରେ ସତ୍କର୍ମରେ ମାନେ ପରିଶ୍ରମ କରୁଥିବେ, ନିସ୍ୱାର୍ଥ ଭାବରେ କାହା ପ୍ରତି ମନୋଭାବ ନେଇ କାମ କରୁଥିବେ, ଆପଣ ତା'ର ରିୱାର୍ଡ଼ ନିଶ୍ଚିତ ଈଶ୍ୱର ଦେବେ। ଆଜି ମୁଁ ତା'ର ଫଳ ପାଇସାରିଛି। ମାନେ ଆଜି ଗୋଟେ ଏତେ ଖୁସିର ଦିନ। ମୁଁ କିଛି ପ୍ରୋଗ୍ରାମ୍ ଭଲ ମନ୍ଦ କରିନାହିଁ ତା ପ୍ଲାନ୍ ପ୍ରୋଗ୍ରାମ୍। ଆମର ଆବାକସ୍ର ଯେହେତୁ ସମର୍ କୋର୍ସ ବା ଆଡ଼ମିସନ୍ ସିଜିନ୍ରେ ତା'ର ବ୍ୟାନର୍ ହେଇଥାଏ, କୌଣସି ଟଙ୍ଗା ହେବାର ପ୍ରୋଗ୍ରାମ୍ ହେଇପାରିନି। କାରଣ ବ୍ୟାନର୍ ଛୋଟ ଛୋଟ ଜାଗାରେ ମୋ ହଜବେଣ୍ଡ ତାକୁ ବହୁତ ବିରାଟ ବଡ଼ ବଡ଼ କରିଦେଇଛନ୍ତି, ଯେଉଁଟାକି ଟାଙ୍ଗି ହେବା ଗୋଟେ କଷ୍ଟ। ଆଉ ଯେଉଁଥିପାଇଁ ଆମର ମାନେ ଗୋଟା ପାରିବାରିକ ଅଶାନ୍ତି ମଧ୍ୟ ଦୁଇ ଜଣ ଭିତରେ ହେଇଥିଲା। କିନ୍ତୁ ଭଗବାନ ଦେଖନ୍ତୁ କେମିତି ଆପଣଙ୍କୁ ସପୋର୍ଟ କରିବେ। ମୋର ମାନେ ମୁଁ ଗୋଟେ ଆଜ୍ ଏ ଟିଚର୍ ହିସାବରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୋର ମାନେ ଷ୍ଟୁଡ଼େଣ୍ଟ, ହଁ, ଆମେ କହିବା ଷ୍ଟୁଡ଼େଣ୍ଟ ମାନେ ବଡ଼ ହେଇଯାଇଛନ୍ତି, ଚାକିରି କଲା, ହଁ, ତା ଦେହରେ ଟିଚର୍ମାନଙ୍କୁ ଦେଖିଦେଲେ, ଟିଚର୍ଙ୍କ ପାଇଁ କିଛି ଗୋଟେ କାମ କଲେ, ନା, ସେମିତି ନୁହଁ। ଫିଫ୍ଥ କ୍ଲାସ୍ରୁ ଏବେ ସିକ୍ସଥକୁ ଯାଇଥିବା ଷ୍ଟୁଡ଼େଣ୍ଟଟି, ଗୋଟେ ଏଇଟ୍ଥରୁ ନାଇନ୍ଥ ଯାଉଥିବା ଷ୍ଟୁଡ଼େଣ୍ଟଟି, ସେ ତ ମୋତେ ସିକ୍ସ ସେଭେନ୍ଥରୁ ହେଲ୍ପ କଲାଣି। ଗୋଟେ ସ୍ୱସ୍ତିକ ମିଶ୍ର, ଏବେ ଗୋଟେ ଦେଖନ୍ତୁ ଶରଣ୍ୟା ସାମଲ, ଜଣେ କେତେ କୁନି କୁନି ପିଲା। ସିଏ ପିଲାମାନେ ଆଜି ମାନେ ବ୍ୟାନର୍ ଟାଙ୍ଗିବେ। ସେ ଶରଣ୍ୟା ସାମଲର ବୁଦ୍ଧି, ସିଏ ବ୍ୟାନର୍ ଟାଙ୍ଗିବ। ତା ମାମାକୁ ଧରିକିନା ଆସିଛନ୍ତି ଆଉ ଏଠୁ ସ୍ୱସ୍ତିକୁ ମିଶ୍ରକୁ ସାଙ୍ଗ କରି ମାରିକିନା କରିଛନ୍ତି, ମାନେ ଯେଉଁଟାକି ମୋ ପ୍ଲାନ୍ ପ୍ରୋଗ୍ରାମ୍ ଭିତରେ ଟୋଟାଲ୍ ଆଜି ସିଡ୍ୟୁଲ୍ରେ ନଥାନ୍ତା। କୁହନ୍ତୁ, ଏଇ କାମ କାର୍ଯ୍ୟର ଦେଖିଲା ପରେ ଗୋଟେ ଟିଚର୍ର ଆଖିରୁ ସେଦିନ କ'ଣ ମାନେ କେତେ ଆନନ୍ଦାଶ୍ରୁ ବହୁଥିବ। ମାନେ ମୁଁ ଆଜି ଭାଷା ପାଉନି ଯେ ସେ ପିଲାଙ୍କ ନାଁରେ, ପିଲାଙ୍କ ପାଇଁ କ'ଣ କହିବି। ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ସେ ପିଲାମାନଙ୍କୁ ସେତିକି ଆଗକୁ ଏତେ ଉଚ୍ଚାଇକୁ ନିଅନ୍ତୁ ଆଉ ତାଙ୍କ ଚଲାପଥ ଏତେ କୁସୁମିତ ସବୁବେଳେ ରଖନ୍ତୁ, ଯେମିତି ତାଙ୍କ ଅଗ ଗୋଡ଼ରେ କଣ୍ଟାଟିଏ ନ ହଉ। ଯଦି ମୋର କୌଣସି ବି ପୁଣ୍ୟକର୍ମର ଫଳ ସବୁ ତାଙ୍କର ବିପଦ ଆପଦ ସମୟରେ ହିଁ ତାଙ୍କୁ ଓଜାଡ଼ି ଦିଅନ୍ତୁ, ଯେମିତି ସେ ବିପଦ ଆପଦ କଟିଯାଉ। ମାନେ ମୁଁ ଆଉ ଭାଷା ହିଁ ପାଉନି, ବାଧ୍ୟ ହେଲି ଗୋଟେ ଭିଡ଼ିଓ କରିବାକୁ। ଏଇଟା ଆପଣମାନଙ୍କ ପାଇଁ ମୂଲ୍ୟହୀନ ହେଇପାରିଥାଏ, କିନ୍ତୁ ମୋ ପାଇଁ ବହୁତ ବହୁତ ମାନେ ଗୋଟେ ହୀରା ମୋତି ଠାରୁ ବି କହିଲେ କମ୍ ନାହିଁ। ମୁଁ କହିପାରୁନି କୁହ ଏମିତି ହେଉଛି। ଆ ଭିତରେ ଆପଣ କହିବେ, କ'ଣ ଆମ ପାଇଁ ଅଛି ଶିକ୍ଷା? ବହୁତ ଇନ୍ସପାରେସନ୍ ଅଛି। ଆପଣ ବାଟ ହୁଡ଼ି ଯାଉଥିବା ପିଲା, କଲେଜ ପାଠ ପଢ଼ୁଥିବା ପିଲା, ଆପଣମାନଙ୍କ ପିଲାଙ୍କୁ ଏ ଭିଡ଼ିଓ ଦେଖେଇଲେ ମଧ୍ୟ ଗୋଟେ ଉଦାହରଣ ଦେଇପାରିବେ ଆଉ ତାଙ୍କୁ ଭଲ ବାଟକୁ ଆଣି ବି ପାରିବେ। ସେମାନଙ୍କ ପାଇଁ ଗୋଟେ ଏଇଟା ହେଉଛି ଇନ୍ସପାରେସନ୍ର ରାସ୍ତା। ସେମାନେ କେମିତି କାମ କରିବା ଦରକାର, କେମିତି ଗୋଟେ ଗୁରୁ, ଆମେ ଭଗବାନ ନୁହଁ, ଏଇ ମାଧ୍ୟମରେ ହିଁ ଆଶୀର୍ବାଦ ମିଳେ। ସେଇ ମାଧ୍ୟମରେ ତାଙ୍କ ଚଲାପଥ କୁସୁମିତ ହୁଏ, ସେମାନଙ୍କର ଉନ୍ନତିର ରାସ୍ତା ଦ୍ୱାର ଖୋଲିଯାଏ। ସେମାନେ ସତ୍କର୍ମ କରିବା, ସତ୍ପଥରେ ଚାଲିବା, ଡେଡ଼ିକେସନ୍ ଲାଇଫ୍, ପରୋପକାରୀ ହେବା, ଏସବୁ ଯେଉଁ ଗୁଣ, ଆଟିଚ୍ୟୁଡ଼୍ ଅଛି, କ୍ୱାଲିଟି, ଏସବୁ ଜିନିଷ ରହିଲେ ତ ଗୋଟେ ସକ୍ସେସଫୁଲ୍ ମାନବିକତା ପରିପୁଷ୍ଟ ମଣିଷ ତିଆରି ହେଇପାରିବ। ଏସବୁ ଶିକ୍ଷା ସେ କେଉଁଠୁ ପାଇବ? ଏଇଭଳିଆ ଶିକ୍ଷାର ଅଭାବ ଏବେ ପିଲାଙ୍କର ଅଛି, ରହୁଛି ବୋଲି ଯାହାକି ସମାଜର ଅବସ୍ଥା ବର୍ତ୍ତମାନ ଏଇଠି। ବହୁତ କଥା କହିହେବ, କିନ୍ତୁ କହିପାରୁନି, ଲମ୍ବା ଭିଡ଼ିଓ ହେଇଗଲାଣି। ତ ଆଉ କେତେବେଳେ ଗୋଟେ ପୁଣି ନେଇ କହିବି। ତ ଚିନ୍ତା କରନ୍ତୁ, ଆଜି ମୋ ପାଇଁ କେତେ ଖୁସିର ଦିନ ହେଇଥିବ। ଆପଣ ଭାବୁଥିବେ ବୋଧେ କହିକିନା କରିଛି। ମୁଁ ଟୋଟାଲ୍ ଜାଣି ହିଁ ନାହିଁ, କାହିଁକିନା ସଣ୍ଡେ କ୍ଲାସ୍ ୱାର୍କଲୋଡ଼ 8ଟାରୁ ଆରମ୍ଭ ହେଇଯାଏ। କ୍ଲାସ୍ ବୁଝିବି ନା ଏସବୁ ପ୍ରୋଗ୍ରାମ୍ କରିବା? ଆଜି ଟାଇମ୍ ହିଁ ପାଇନି ରାନ୍ଧି ଖାଇବାକୁ। ସେ ପିଲାଟି ଦେଖିଲେ, ଫିଫ୍ଥ କ୍ଲାସ୍ର ପିଲା ଚିନ୍ତା କରି ଆସିଛି ଗୋଟେ ଇନଷ୍ଟିଟ୍ୟୁସନ୍ସ ପାଇଁ। ଆବାକସ୍ରେ ସେ ପାଠ ପଢ଼ୁଛି, ମୋ ପାଖରେ ଟ୍ୟୁସନ୍ ପିଲା ବି ନୁହଁ। ହେଲେ ବି ସେ ଏତିକି ତାର ଯେଉଁ ଏଇ ଚିନ୍ତାଧାରାକୁ ମୁଁ ସାଲ୍ୟୁଟ୍ କରୁଛି। ଚିନ୍ତା କରନ୍ତୁ, ଗୋଟେ ଟିଚର୍ ପ୍ରତି ମୋର ଡ୍ୟୁଟି, କର୍ତ୍ତବ୍ୟଟାକୁ ମୁଁ ହେଲ୍ପ କରିବି ଟିକେ ଯେଉଁ। ଏଇଟା କେତେ ମହାନ ଚିନ୍ତାଧାରା କହିଲେ, କେତେ ସୁନ୍ଦର, ମହାନ, ମାନେ କେତେ କୋଟି କୋଟି ଉପରର ଚିନ୍ତାଧାରା। ମୁଁ ଭାବି ପାରୁନି ସେ କେମିତି ଏତେ ଇମାଜିନ୍ କଲା। ତ ରଖୁଛି, thank you, Jay Jagannath. Thank you watching for my video. ଭଲ ଲାଗୁଥିଲେ ଲାଇକ୍ ବା ସେୟାରଟି କରିବେ, ଅନ୍ୟମାନେ କିଛି ଶିକ୍ଷା ପାଇପାରିବେ, ଅନ୍ୟମାନେ ଯେଉଁ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ମୁଁ ଦୁଇ ଜଣଙ୍କର ନାଁ ନେଲି, କାହିଁକି ଆଉ ମାନଙ୍କର ନେଇପାରିନି? ସେମିତି ଆଉ କିଛି ବାହାରୁଥିଲେ ତ ସେମିତି ବାହାରିବେ। ଏଇଟା ମୋ କାମ ହେଇଗଲା, ସେଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ତା ଭିତରେ ତାଙ୍କ ପାଇଁ ଗୋଟେ ଡେଡ଼ିକେସନ୍ର ଶିକ୍ଷା। ସେମାନେ ଯେଉଁମାନେ କଲେ, କୌଣସି ଅଭାବିକ ଘରର ପିଲା ନୁହଁ। ଶରଣ୍ୟା ସାମଲ, ତା ବାପା ଜଣେ ବ୍ୟାଙ୍କ ମ୍ୟାନେଜର, ଷ୍ଟେଟ୍ ବ୍ୟାଙ୍କର। କିନ୍ତୁ ଚିନ୍ତା କଲେ, ସେ ପିଲାଟାକୁ ସେ କେତେ ସଂସ୍କାର, ତାଙ୍କ ପ୍ୟାରେଣ୍ଟସ୍ କେତେ ମାନେ ଦେଇକିନା ବଢ଼ଉଛନ୍ତି, ଏତିକି ଛୋଟ ଏଜ୍ରୁ କେତେ ଉଚ୍ଚ କୋଟିର ଚିନ୍ତାଧାରା। ସେଭଳି ପିଲାର କେମିତି ବ୍ଲେସିଂ ଅଟୋମେଟିକାଲି ଯେମିତି ଭଗବାନ ଗଦା କରିବେ। ମାନେ ମୁଁ ମୋ ମୁଣ୍ଡ ବିନ୍ଧିଲାଣି ତା ଆଜି ଚିନ୍ତା କରିକିନା କହିପାରୁନି। ତ ରଖୁଛି, thank you, Jay Jagannath.